ಯಾಕೆ ಹೋಗಿ ಚಾರಿ ಜೋದನ್ನೆಲ್ಲ ನಿಮ್ಮ ಕಾಯುವ ಬರೋದು ನಾಯಿ ಹೇ ಭಗವಾನ ಕೂತಲ್ಲಿ ಡಾಕಿ ಬಂದಿದ್ವಿ ಕೆಟ್ಟ ಕೌಶಲ ಲೋಕ ಕೆಟ್ಟ ಧರಿಗೆ ಪಳೆಯಲ್ಲ ಶಿಗೈಗಿರಿ ಚುಗೈಗಿ ಧರಿಗೆ ಪಳೆಯಲ್ಲ ಏನಾ ತಾಕ ಘರ ಸಹ ತಮ್ಮ ವಿಚಾರ ಜಲ್ದಿ ಮಾಕು ಬಂಚೈ ಪಾರಿವ ನೋಡಿಲೆ ಬೋಲಿಗಿ ಆಉ ಕುವರೆ ಕೊಂಡಿ ಕರಿಗಿ ಆಉ ଥରେ ଏକାଦିନେ ଉଠେଇଛି 10,000 ଆଉ ଥରେ ଉଠେଇଛି 7,000 ଆଉ ଥରେ ଉଠେଇଛି 6,000 ଆଉ ଥରେ 5,000 ଆଉ ଥରେ ଉଠେଇଛି 4,000 ଆଉ ଥରେ ଉଠେଇଛି 3,000 ଆଉ ଘରୁ ନେଇଛି 5,000 ବମିଖାଲ ପ୍ରଧାନ ସାହିରେ ଦେବକୀ ପାତ୍ର ଜଣେ ମାଉସୀ ଘର ଭଡ଼ା ନେଇକି ରହିଛନ୍ତି ତାଙ୍କ ଦୁଇ ଝିଅଙ୍କ ବିବାହ ବି କରାଇ ଦେଇଛନ୍ତି ହେଲେ ତାଙ୍କ ଘର ପାଖର ପଡ଼ୋଶୀ ଯିଏ ସେମାନେ ବି ଘର ଭଡ଼ା ନେଇକି ରହୁଥିଲେ ମାଉସୀଙ୍କୁ ଫୁସଲା ଫୁସଲି କରି ତାଙ୍କ ପାଖରେ ଆସି ବସନ୍ତି ତାଙ୍କ ସହିତ କଥାବାର୍ତ୍ତା କରନ୍ତି ଭଲରେ କଥାବାର୍ତ୍ତା କରାଇ ତାଙ୍କଠାରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏଟିଏମ୍ ବାହାର ବି କରିଛନ୍ତି ମାଉସୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ସେ ବିଷୟରେ ଆମେ ଅଧିକ କଥା ହେବା ମାଉସୀଙ୍କ ସହିତ କିନ୍ତୁ କଥାବାର୍ତ୍ତା କରି ତାଙ୍କଠାରୁ ପଇସା ନେଇଯାଇଛନ୍ତି ମାଉସୀ ଏବେ ଭୋକ ଉପାସରେ ରହୁଛନ୍ତି ଖାଇବାକୁ ପାଖରେ ପଇସା ନାହିଁ ଦୁଇ ଝିଅଙ୍କ ପାଖକୁ କଣ୍ଟାକ୍ଟ ବି କରିପାରୁନାହାନ୍ତି କି ଦୁଇ ଝିଅ ତାଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟରେ ନାହାନ୍ତି ସାଇ ପଡ଼ିଶା ଆସି ମାଉସୀଙ୍କୁ ସାହାଯ୍ୟ କରୁଛନ୍ତି ଖାଇବା ପତ୍ର ବି ଦେଉଛନ୍ତି ମାଉସୀ ଆମ ସହିତ ଅଛନ୍ତି ଦେବକୀ ମାଉସୀ ଚାଲନ୍ତୁ ତାଙ୍କ ସହିତ କଥା ହେବା ମାଉସୀ କ'ଣ ହେଇଥିଲା ଯେଉଁ ଆପଣଙ୍କ ଘର ପାଖରେ ସେ ପଡ଼ୋଶୀ ଯିଏ ରହୁଥିଲେ କେମିତି କ'ଣ ଆପଣଙ୍କର ପଇସାଟି ନେଇଥିଲେ କେମିତି କ'ଣ ଆପଣଙ୍କ ସହିତ ସଂସ୍ପର୍ଶରେ କେମିତି ଆସିଲେ ସମ୍ପର୍କରେ ମୋତେ କହିବ ଆଉ ପଇସା ଥିଲେ 500 ପଇସା ଦରମା ପାଇଲେ ଦେବି ମୁଁ କହିଲି ମୁଁ କେଉଁଠୁ ପଇସା ଆଣିଲେ ତୋତେ ଦେବି ନା ମୁଁ ଦରମା ପାଇଲେ ଆଉ ଦେଇଦେବି ତା ସ୍ୱାମୀ କହିଲା କହିଲା ଆଉ ମାଉସୀ ମୋ ଗୋଡ଼ ତ ଏମିତି ହେଇଛି ଆଚ୍ଛା ମାଉସୀ ଗୋଟେ ମିନିଟ୍ ଆପଣ କ'ଣ କରନ୍ତି ମୁଁ ବାସନ ମାଜୁଛି ପୁରା ହୋଟେଲରେ ଆଚ୍ଛା ଓ ଏଇ ପାଖ ହୋଟେଲରେ ବାସନ ସେଠୁ ବାସନ ମାଜିକି ଉଠି ଉଠି କେତେ କାଳୁ ମୁଁ ରହିଲି 20 ହେଲାଣି ମୁଁ ରଖିଥିଲି କହିଲି ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ମୋର ତ କୂଅ ନାହିଁ ମୁଁ ରଖିଥିଲି ଉଠେଇ ଉଠେଇଲି ଯଦି ରଖିଥିଲି ମୋତେ ଶିଖେଇଲା କହିଲା ତୁ ଏ କେମ୍ କାର୍ଡ କରିଛୁ ମୁଁ କହିଲି ନାଇଁ ମୁଁ କହିଲି ମୁଁ ତ ପାଠ କ'ଣ କହିଲେ ମୋର ତ ମନେ ପଡ଼ୁନି ସାନି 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 ଆଉ ଚା କରେଇ ଦେବି ମୁଁ କହିଲି ମୁଁ ତ 10 ହେଲା ଏଇ ତ ବର୍ଷ ପଇସା ପାଉଥିଲି ଯେ ପାଇନି ମୋତେ ଡାକୁଛୁ କ'ଣ ମୁଁ ଯିବି ନା ଆସ ମୁଁ କରେଇ ଦେବି ସେଠୁ ମୁଁ କହିଲି ଆଉ କେଉଁଠି କରେଇଦେବୁ ନା ତୋ ଯେଉଁ ବାଙ୍କରେ ସେଇଠୁ ମୁଁ ବାହାର କରିଦେବି ଗଲୁ ତା ଘଇତା ଗଲା ସିଏ ଗଲା ତା ପୁଅ ଗଲା ମୁଁ ଗଲି ମୁଁ ଏମିତି ଠିଆ ହେଇଛି ବ୍ୟାଙ୍କ ବାଲାକୁ କହିଲା କହିଲା ଆଉ ମାଉସୀ ତୁମ କାର୍ଡ଼ଟା ଦିଅ ଯେମିତି ଦିଅ କହିଲା ସେଠି ସେମାନେ କହିଲେ କହିଲେ ମାଉସୀ ବୁଢ଼ୀ ମଣିଷ ସିଏ କ'ଣ କରିବ ଆଉ ନା ହଁ ତା'ର ଦରକାର ଅଛି ଏମିତି ମୋତେ କହିଲା କହିଲା ଆଉ ମାଗୁଛନ୍ତି ଦିଅ ଯେମିତି ଦେଲେ ଘଇତା ମାଇପ ଯାକ ଆଣିକିରି ଏଠି ଭରି କରିକି ଆଣିଲା ଯେ 100 ବାହାରିଲା 100 ବାହାରିଲା ସେ 100 ବି ନେଲା ଦୁଇ ଯାକ ଘଇତା ବାପି ଗଲେ ସିଆଡ଼େ କଥାବାର୍ତ୍ତା ହେଲେ ସେଠୁ ମୋତେ କହିଲା ମାଉସୀ ତୁମର ଠିକ୍ ହେଇଗଲା ଯେତେବେଳେ ମୋ ଇଚ୍ଛା କରିବ ସେତେବେଳେ ଉଠେଇବ ତାକୁ ମୋ ଭରି କରିଦେଲା ସେମାନେ ତାଙ୍କ ଏଟିଏମ୍ଟାକୁ ଆପଣଙ୍କୁ ଦେଇଦେଇକି ଆପଣଙ୍କ ଏଟିଏମ୍ଟା ସିଏ ନିଜ ପାଖରେ ରଖିଲା ଦେଇଯାଇ ସେଠୁ ମୁଁ ଆଉ ଜାଣିଛି କ'ଣ ପାଠ ପଢ଼ିଲେ ସିନା ଜାଣନ୍ତି କି ବାହାର କଲେ ଜାଣନ୍ତି ସେ ଏକରେ ରହିଛି ମୁଁ ଯେତେବେଳେ ଦେଖେ ମୁଁ କହିଲି ଯାଉଛି ଆଉ 2,000-3,000 ଉଠେଇକି ଆଣିଲି ଗଲାବେଳକୁ ଯେତେବେଳେ ଦେଖିଲି ମେସିନରେ ଭରି କଲା ବେଳକୁ ପଇସା ଗୋଟିଏ ସେଠୁ 7 ପଇସା ଉଠେଇକି ଆଣିଛି ହାରିଆ ସେଠୁ ସେ ବ୍ୟାଙ୍କବାଲା କହିଲେ କହିଲେ ତ ପଇସା ହଜମ ହୋଇଗଲାଣି ଆଉ ପଇସା ହଜମ କରି ସେ ବ୍ୟାଙ୍କରେ ଖାତା ଖୋଲିଥିଲା କି ନା ସେ ଖୋଲିଥିଲା କି ତାର ଉଠେଇକି ଦେଇଥିଲା ସେଠୁ ମୁଁ ଯାଇକି ହାଉଳୁ ବାଉଳୁ ହେଇକି ଯେତେବେଳେ କୁହେ ମୋତେ କହିଲା ମୁଁ କ'ଣ ପଇସା ନେଇଛି ଜଲ୍ଦି ସବୁ ପଇସା ନେଇଛି ଆଉ ତୋ ମୁହଁରେ ପାଣି ଦେଇଛି ଏମିତି କହିଲା ତାଙ୍କ ହଇତା କହୁଛି ମାଉସୀ ବ୍ୟସ୍ତ ହେବ ନାହିଁ ଆଉ ଯିଏ ପଇସା ନେଇଛି ମୁଁ ଗଲେ ବାଡ଼େଇକି ବାହାର କରିବି ଆଚ୍ଛା ଏବେ ସେମାନେ କେଉଁଠି ଅଛନ୍ତି ଏଇସବୁ ଘଟଣାଟା କେତେ ଦିନ ହେଇଗଲାଣି ଏଇଟା ତ କେତେ ମାସ ହେଲା ଆଉ ମାସେ ହେଲାଣି ଏବେ ଏବେ ସେମାନେ କେଉଁଠି ଅଛନ୍ତି କେଉଁଠି ଅଛନ୍ତି ଯେ ମୁଁ ଆଉ ଜାଣି ପୋଲିସ ଷ୍ଟେସନ ଯାଇଥିଲେ ମୁଁ ତ ଯାଇଥିଲି 2 ଗଲିଣି ନା ପୋଲିସ ବାଲେ କ'ଣ କରୁଛୁ ସେ କହୁଛି ସେ ତ ଖେଳ ହେଇଯାଇଛି ତାକୁ ପୁଣି ଖୋଜି କେତେ ଦିନ ହେଇଗଲାଣି ପୋଲିସ ବାଲା ମାନେ କାଲି ବି କରାଯାଇଛନ୍ତି କାଲି ଯାଇକି 2 ଯାଇଛି
ଆଉ ଫୋନ୍ ନମ୍ବର ଦେଲି, ତା ଫୋନ୍ ନମ୍ବର ଦେଲି, ତା ନାଁ ଦେଲି, କହିକି ଆସିଲି କାହିଁ କିଛି ତ ହେଉନି, ଦେଖିବା କ'ଣ ହେଉଛି। ଏବେ ଆପଣ କ'ଣ ଚାହୁଁଛନ୍ତି, ଝିଅମାନଙ୍କ ସହିତ କଥାବାର୍ତ୍ତା ହେଲାନି? ଝିଅମାନଙ୍କ ସାଥିରେ ଝିଅମାନେ କହୁଛନ୍ତି ଆମକୁ ଇଏ ପଇସା ଯେମିତି ନେବି, ଆଉ କ'ଣ କରିବି, ମା କଥା ଶୁଣୁନାହାନ୍ତି, ଶୁଣୁନାହାନ୍ତି, ହଉ ନ ଶୁଣନ୍ତୁ କାହିଁ ମାଉସୀ ମୋ ପାଖକୁ ସଦାବେଳେ ଯାଆନ୍ତି, ତାଙ୍କ ଆକାଉଣ୍ଟ ଏକା ଯେତେବେଳେ ମୋତେ କୁହନ୍ତି ପୁଅ ଟିକେ ଦେଖିଦେବ, ଆଉ ମୁଁ ତାଙ୍କ ଆକାଉଣ୍ଟ ଚେକ୍ କରେ, ମୁଁ କହିଲି ମାଉସୀ ତୁ ATM କାର୍ଡ଼ କରିବୁନୁ କି ତୋତେ ଯିଏ କରିବ ATM କାର୍ଡ଼ କରିବୁ, ଯଦି ତୋର ପଇସା ଦରକାର ହେଲା ତୁ ବ୍ୟାଙ୍କ ଡାଇରେକ୍ଟ ଯିବୁ, ବ୍ୟାଙ୍କ ବାଲା ମ୍ୟାନେଜର ସହିତ ନମସ୍କାର କରିବୁ, କରିକି ଟିପୋ ଚିହ୍ନ ଦେବୁ, ସାର୍ ମୋର ଏତିକି ପଇସା ଦରକାର। ମୁଁ ତ ବାରମ୍ବାର ମନା କରୁଛି ମାଉସୀ, ସିଏ ତାପରେ କ'ଣ ତାକୁ ଇଏ କରିକି ତା ATM କାର୍ଡ଼ ଫର୍ଦର ହେଇକି ତା ପଇସା ଲୁଟିଛନ୍ତି, ତେଣୁକରି ଆର କାର୍ଯ୍ୟ ଦୃଢ଼ କାର୍ଯ୍ୟ ଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଉ। ପୋଲିସ ଏବେ କ'ଣ କହୁଛନ୍ତି? ମୁଁ ନାଇଁ, ମୁଁ ଯାଇଥିଲେ ଭାଇ ଜଣେ, ସେ ଭାଇ ଯାଇଥିଲେ ପୋଲିସ ଷ୍ଟେସନ, ସେ କଥାବାର୍ତ୍ତା ହେଇଯାଇଛନ୍ତି, ମୁଁ କାଲି ହବ ଯଦି ଆଧରିବି। ଆପଣଙ୍କ ପରିଚୟ? ମୁଁ ଏଇଠି ଭୂମି ଖେଳ, ମୁଁ ହେଉଛି ଆଜ୍ଞା। କ'ଣ ଏବେ ମାଉସୀଙ୍କର? ମାଉସୀଙ୍କର ମୁଁ ପୁତ୍ର ଭଳିଆ ବିଡ଼ିବି। ଆପଣଙ୍କ ନାଁଟା? ମୋ ନାଁ ବିକାଶ କୁମାର କର। ମାଉସୀ ଏବେ କ'ଣ କହିବେ, କ'ଣ ଚାହୁଁଛନ୍ତି ଆପଣ? ଯେଉଁ ପୋଲିସ ବି ଏପର୍ଯ୍ୟନ୍ତ ଯେମିତିକି ଆପଣ ଦୁଇ ତିନି ଥର ଗଲେଣି ପୋଲିସଙ୍କ ପାଖକୁ, ପୋଲିସ ବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ସେ ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ବି ଆସୁନାହାନ୍ତି, କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛି, ଯଦି ତୁମେ ଚାହିଁବ ମୋତେ ଦେଖିବ ମା ଭଳିଆ ବାହାର କରିବ, କ'ଣ କହିବି ସେ ମାଉସୀ ଆଉ କ'ଣ କରୁ, ମାଉସୀ ବା କାନ୍ଦି ପକେଇ ସେ ତାର ପଇସା ତଳେ ହଜାରେ ଲୁଟିକି ନେଇଛନ୍ତି ମାନେ। ମାଉସୀ କେତେ ଟଙ୍କା ନେଇଛନ୍ତି? 60,000। କେତେ ଥର, ସାତ ଥର ଯାକ ଉଠେଇକିରି କେତେ କେତେ ନେଇଛନ୍ତି? ଥରେ ଏକାଦିନେ ଉଠେଇଛି 10,000, ଆଉ ଥରେ ଉଠେଇଛି 7,000, ଆଉ ଥରେ ଉଠେଇଛି 6,000, ଆଉ ଥରେ 5,000, ଆଉ ଥରେ ଉଠେଇଛି 4,000, ଆଉ ଥରେ ଉଠେଇଛି 3,000, ଆଉ ଘରୁ ନେଇଛି 5,000। ଆପଣଙ୍କଠାରୁ ମାଗିକିରି ନେଇଛନ୍ତି 5,000? ହଁ, ଏତିକି ପଇସା ନେଇଛି, ଏ ପଇସା ନେଲା, ସେ ପଇସା ସବୁ ଠିକଠାକି ନେଇଛି ଆଜ୍ଞା। 10 ମାସରୁ 11 ମାସ ଭିତରେ, 10 ମାସରୁ 11 ମାସ ଭିତରେ 4 ଥର ପଇସା ଉଠିଛି ତା ଖାତା, ଯେତେବେଳେ ମୁଁ ଦେଖିଥିଲି 4 ଥର ପଇସା ଉଠିଛି, ଆଟ୍ ଏ ଟାଇମ୍ 7,000, 8,000, 5,000 ଉଠିଛି ପଇସାଟା। ମୋତେ ଯେତେବେଳେ ଆଣିକି ଦେଖେଇଲା, ମୁଁ କହିଲି ପଇସା କିଏ ନେଲା, ତା'ପରେ ମୁଁ କହିଲା ବ୍ୟାଙ୍କ ବାଲା ପାଖକୁ ଯିବି, ବ୍ୟାଙ୍କ ବାଲା, ମୁଁ କହିଲି ତାହେଲେ ବ୍ୟାଙ୍କ ବାଲା ସହିତ ସାର୍ଙ୍କ ସହିତ କଥାବାର୍ତ୍ତା, ସାର୍ କହିଲେ କ'ଣ ତୁମ ପଇସାର, ସିଏ ଯେତେବେଳେ ସାର୍ କହିଲେ ଯାଏ, ସାର୍ ଯେତେବେଳେ କହିଲେ ଆମେ CCTV କାମରେ ଚେକ୍ କରିବୁ, ସେ ଲୋକକୁ ଡାକ, ଇଏ ଲୋକ ଡାକିଲା, ସିଏ ଲୋକ ନାହାନ୍ତି ଫେରା। ସେ ଯେଉଁଠି ଭଡ଼ା ରହୁଥିଲେ ସେ ଘର ମାଲିକଙ୍କ ସହିତ ଆପଣ କଥା ହେଇଥିଲେ? ନାଇଁ, ଘର ମାଲିକ ଆଜ୍ଞା ମୁଁ ଏଠି କହିପାରିବିନି, ଘର ମାଲିକ ମୁଁ ଚିହ୍ନ, ସିଏ ତାଙ୍କ ଘର ମାଲିକ, ସିଏ ତାଙ୍କର, ସିଏ ଯାହା କହିବେ ମୁଁ କହିପାରିବିନି ସେ ବିଷୟରେ। କିନ୍ତୁ ମୋ ପାଖକୁ ଯେତିକି ଆସନ୍ତି ମୁଁ ତାଙ୍କୁ ସେତିକି, କାଲି ଦେଖନ୍ତୁ କାଲି ଗୋଟେ ଅସୁବିଧା ପଡ଼ିଲା, ମାଉସୀ ପାଖରେ ଗୋଟେ ଟଙ୍କାଟେ ନଥିଲା, ମୁଁ ଗର୍ବ କରି କହୁନି, କାନ୍ଦିଲା, ମୁଁ ଦୁଃଖ ସହିପାରିଲି, ମୁଁ କହିଲି ମାଉସୀ ମୋ ପାଖରେ ଯେତିକି ପଇସା ଅଛି ତୁ 50,000 ନେଇକି ତୁ ଯା, ତୋ ଆଗ କାମ କରିକି ଆସେ, ତା'ପରେ ମୁଁ ତୋ କଥା ବୁଝିଲି। ମାଉସୀ ଏବେ ଖାଇବା ପିଇବା କେମିତି କ'ଣ କରୁଛନ୍ତି? ସିଏ ତ ଏକୁଟିଆ ରହୁଛି ନା, ତାଙ୍କ ଝିଅ କାଶ ରହୁଛି, ମାଉସୀ ମୁଁ ମାନେ କଥାରେ ବାସନ ମାଜୁଛି, ବାସନ ମାଜିକି ଯଦି 5,000 ରଖିଲା, ଯଦି ଏମିତି କରିବା କଥା, ଏ ଲୋକ କ'ଣ କରିବା କଥା, ଆରେଷ୍ଟ କରିବା କଥା, ଦୁର୍ନୀତି ହେଉଛି ବେଶୀ, ବଢ଼ି ଚାଲିଛି। ଆପଣମାନେ ସେଇ ଲୋକ କେଉଁଠି କ'ଣ ଅଛନ୍ତି କେବେ? ସେ ଆଜ୍ଞା ମୁଁ ଏଠି କହିପାରିବି ସେ ଲୋକ କେଉଁଠି ରହୁଛି, ମୁଁ ଆଜ୍ଞା ମୁଁ କହିପାରିବି। ଆପଣ ଦେଖୁଥିଲେ ମାଉସୀ ବାସନ ମାଜିକି ଯେଉଁ ପଇସା ରଖିଥିଲେ, ଯେଉଁ ଦୁଇ ଜଣ ବି ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କ ପଇସାକୁ କେମିତି ହରିଲୁଟ୍ କରିକି ନେଇଛନ୍ତି, ମାଉସୀଙ୍କୁ ଭୂଆଁ ବୁଲେଇକି ତାଙ୍କଠାରୁ ପଇସା ନେଇଯାଇଛନ୍ତି, ମାଉସୀ ବି ଏବେ ନ୍ୟାୟ ଭିକ୍ଷା ମାଗୁଛନ୍ତି। ଆପଣମାନେ ଯଦି ଫଟୋ ଆମ ଚ୍ୟାନେଲ ମାଧ୍ୟମରେ ଦେଖନ୍ତି, ତାହେଲେ ନିଶ୍ଚିନ୍ତ ମାଉସୀଙ୍କ ପାଖକୁ ସେ ଲୋକ ଦୁଇ ଜଣଙ୍କୁ ଧରିକି ପୋଲିସ ଷ୍ଟେସନରେ ହାଜର କରନ୍ତୁ, ମାଉସୀଙ୍କୁ ନ୍ୟାୟ ଦିଅନ୍ତୁ। ଭୁବନେଶ୍ୱରରୁ ବାପୁଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ TV।